ଇଏ ହେଉଛି ଇନ୍ଦ୍ରିୟକୁ ସଂଯମ କରିବା ହେଉଛି ଧର୍ମର ମୁଖ୍ୟ ଭଗବାନ ମଣିଷକୁ ବୃଦ୍ଧି ଦେଇଛି ସେ ବୃଦ୍ଧିକୁ ଉତ୍ତମ ବାଟରେ ନିୟୋଗ ନ କରି ଯିଏ ଖରାପ ବାଟରେ ନିୟୋଗ କଲା ସେ ଧର୍ମ ସେ ବିଦ୍ୟାର ଅଧିକାରୀ ହେଉଛି ମୂର୍ଖତ୍ୱର ବିକାଶ ହେଉଛି ହେଉଛି ଆଜ୍ଞା ଧର୍ମର ମୁଖ୍ୟ ସବୁବେଳେ ସତ୍ୟବାନ ସତ୍ୟତା ଉପରେ ନିର୍ଭର କରନ୍ତୁ ଶେଷ ଲକ୍ଷଣ ମଣିଷର ଏ ଜୀବନରେ ସବୁଠାରୁ ବଡ ଶତ୍ରୁ କିଏ ବାପାଙ୍କର ଯେତେ ଜମି ବାଡ଼ି ସମ୍ପତ୍ତି ଟଙ୍କା ପଇସା କୋଠା ଘର ଯଦି ମୁଁ ଏକା ହେଇଯାନ୍ତି ମୁଁ ସବୁ ଭୋଗିଥାଏ ମୋର ସବୁ ହେଇଗଲା ଇଏ ରାମ ରାଜ୍ୟ କର୍ତ୍ତବ୍ୟ ଜଣାପଡ଼ିଲା ପ୍ରଥମ ମଣିଷ ସବୁଠାରୁ ବଡ ଶତ୍ରୁ କିଏ କ୍ରୋଧ କ୍ରୋଧ ଭଗବତ ଗୀତା ଦେଖନ୍ତୁ କ୍ରୋଧାନ ଭବତି ସମ୍ମୋହ ସମ୍ମୋହ ଉଷରେ ମଣିଷରେ ଭଳି କାର୍ଯ୍ୟ କରିବେ ପଛରେ ଅନୁଧାନ କରିବାକୁ ଆଉ ସମୟ ନଥିଲା ଯିଏ କ୍ରୋଧ ବର୍ଜନ କଲା ସେ ଧର୍ମକୁ ଆଦି ରଖିଲା ଧର୍ମର ସବଳ କଥା ହେଲା ଶୁଣିଲେ ପଣ୍ଡିତ ମଣ୍ଡଳୀ ଧୀର ସ୍ଥିର ଆମେ ଯେତେବେଳେ ସଂସ୍କୃତ ପଢୁଥିବ ଭାଇନା ମନେ ଥିବ ସଞ୍ଚୟନ
सरकार के सब नीति शिक्षा दस हजार से पुलिस आम मुखस्त कर मन पड़े आज्ञा गोटे नीति शिक्षा शिक्षा सबसे प्रभु इच्छा
परमात्मा को ले जे परमात्मा रे प्रतिष्ठापन कर छन तंको देह रे आत्मा नहीं नहीं जीवन अछि किंतु आत्मा पुरुष वर्तमान रहै छन कि कोन थी परमात्मा ये देह के सिरानी पर नहीं ए पुरा ए वर्ष नार के सिरानी पर ले भाई नहीं जितना मापन को है तथा ज्ञाना रोजन को तपस्या भंगिया नहीं अंदर को तेरे एमित हवत हल्ला मोर हम जो शक्ति तुम पाए मुकर धन्यवाद भगवान शंकर को पार्वती सहित मिलन कर नारद को प्रहार कला नारद को आत्मा भगवे थे हम सुना देह कि नहीं था। तो नहीं